ଆସିଗଲା ପାର୍ବଣର ମାହ। ଗଣେଶ ଚତୁର୍ଥୀ ଠାରୁ ପୁଣି ଦୀପାବଳି ଯାଏ ଗାଁ ଠାରୁ ସହର ସବୁଆଡ଼େ ଲାଗି ରହିବ ପାର୍ବଣର ପର୍ବ। ଏହି କର୍ମରେ ଏବେ ଆରମ୍ଭ ହୋଇଛି ଗଣେଶ ଚତୁର୍ଥୀ। ଏହା ସାରା ଦେଶରେ ପାଳନ କରାଯାଉଥିବା ବେଳେ ବିଶେଷ କରି ମହାରାଷ୍ଟ୍ର, ଗୁଜୁରାଟ ଓ ମଧ୍ୟପ୍ରଦେଶରେ ଅଧିକ ଜାକଜମକରେ ପାଳନ କରାଯାଇଥାଏ। କେଉଁଠି ମାଟିରେ ମୂର୍ତ୍ତି ନିର୍ମାଣ କରାଯାଇଥାଏ ତ କେଉଁଠି ସୂତା, ଧାନ, ଚାଉଳ ବିଭିନ୍ନ ପ୍ରକାର ସାମଗ୍ରୀର ମିଶ୍ରଣରେ ନିର୍ମାଣ କରାଯାଇଥାଏ ଗଜାନନଙ୍କ ପ୍ରତିମୂର୍ତ୍ତି, ଯେଉଁ ମୂର୍ତ୍ତି ବିସର୍ଜନ ପରେ ପରିବେଶ ଦୂଷିତ କରିଥାଏ। ହେଲେ ଆମେ ଏବେ ଆପଣମାନଙ୍କୁ ଯେଉଁ ମୂର୍ତ୍ତି କଥା କହୁଛୁ ତାହା ଦେଖିଲେ ଆପଣ ଚକିତ ହୋଇଯିବେ, କାରଣ ଏହି ମୂର୍ତ୍ତି ଯେଉଁ ଯୁବକ ନିର୍ମାଣ କରିଛନ୍ତି ସେ କହିଛନ୍ତି କି ଏହି ମୂର୍ତ୍ତି ବିସର୍ଜନ ହୋଇସାରିବା ପରେ ଏହା ପରିବେଶକୁ ଦୂଷିତ କରିବ ନାହିଁ, ବରଂ ମୂର୍ତ୍ତି ଯେଉଁଠାରେ ବିସର୍ଜନ ହେବ ସେଠାରେ ପରିବା ଓ ଫଳ ଗଛ ଉଠିବ। ଏହା ଶୁଣି ଆପଣ ଆଶ୍ଚର୍ଯ୍ୟ ହେଉଥିବେ, ଏ କଥାଟି ସତ, କାରଣ ମୂର୍ତ୍ତି ନିର୍ମାଣରେ ବ୍ୟବହୃତ ହୋଇଥିବା ସାମଗ୍ରୀରେ ରହିଛି ଚିରା କାଗଜ ଓ ବିଭିନ୍ନ ପ୍ରକାର ଫଳ ଓ ପରିବାର ମଞ୍ଜି। ସେ ଏହି ମୂର୍ତ୍ତି ନିର୍ମାଣ କରିସାରିବା ପରେ ଏହାକୁ ସୋସିଆଲ ମିଡିଆରେ ଲୋକମାନେ ଇକୋ ଫ୍ରେଣ୍ଡଲି ଗଣେଶ ଚତୁର୍ଥୀ ପାଳନ କରିବା ପାଇଁ ଅନୁରୋଧ କରିଛନ୍ତି। ଏହି ମୂର୍ତ୍ତି ନିର୍ମାଣ କରିଛନ୍ତି ମାଙ୍ଗାଲୋରରେ ଜଣେ ଯୁବକ ଯାହାଙ୍କର ନାମ ନିଖିଲ। ତାଙ୍କର ଏଭଳି କାର୍ଯ୍ୟକୁ ସାଧାରଣ ଲୋକମାନେ ଖୁବ୍ ପ୍ରଶଂସା କରିଛନ୍ତି। ଏହା ବାସ୍ତବରେ ଖୁବ୍ ଆଶ୍ଚର୍ଯ୍ୟଜନକ। ଏହି ଛୋଟ ପଦକ୍ଷେପ ଜରିଆରେ ଆମେ ନିଶ୍ଚିତ ଭାବେ ପ୍ରଦୂଷଣକୁ କମ୍ କରିପାରିବା। ବ୍ୟୁରୋ ରିପୋର୍ଟ, ଡିଟିଭି ଓଡ଼ିଆ। We'll be right back.